ଆଜ୍ଞା, ଯୋଉ ତାଙ୍କରି ସମୟରେ କଲେକ୍ଟର ଅଫିସ, ତାଙ୍କରି ସମୟରେ ଡିଡିଏମ୍ ଅଫିସ, ତାଙ୍କରି ସମୟରେ ସବୁ ଅଫିସ ଥିଲା, ସେଇ ଫାଇନ୍ ଗୁରା ସିଏ ଜେନେରେଟ୍ କରିଥିଲେ, ସେଇ ଫାଇନ୍ ଗୁରା ସିଏ କଲେକ୍ସନ୍ କରିପାରିଲେନି, ତେଣୁ ଗପ କୋଟି ହେଲା। ତାପରେ ଯୋଉ ଆଦର୍ଶ ନେତା, ଯୋଉ ମୋଦି ବାବୁ ଥିଲେ, ଲୋକଙ୍କର ଆଦର୍ଶ ଥିଲେ, ସେ ନେତାଟି କେମିତି କହୁଛି ମତେ 4 ବର୍ଷ ବାନ୍ଧ ବୋଲି କେମିତି କହୁଛି, କେମିତି ହେଇପାରିବ ଜିନିଷ, କାରଣ ଚୋରି କରିଛନ୍ତି ବୋଲି ଡର ଅଛି, ଭୟ ହେଉଛନ୍ତି। ମୋହନ ସରକାର ସବୁ ଚିଠା ଚାଲିଛି, ମୋହନ ସରକାର ବନ୍ଧା ହେବ ଥୟ, ନିଶ୍ଚୟ ବନ୍ଧା ହେବେ। ବିଧାୟକ ବା କହୁଛନ୍ତି ବନ୍ଧା ହେବ ଥୟ, ନିଶ୍ଚୟ ବନ୍ଧା ହେବେ। ସରକାର ବଦଳି ଯାଆନ୍ତୁ, ସେଇ କଲେକ୍ଟର ଥିବ, କଲେକ୍ଟର କୁଆଡେ ଛାଡିକି ପଳଉ ନାହାନ୍ତି। ମୁଁ ଭକ୍ତା, ମୁଁ ସେତେବେଳେ ଯାଇଛି, କଲେକ୍ଟର ମତେ କହିଲା ପୋଖରୀ କୂଳକୁ ଯାଆନ୍ତୁ, ବବି ବାବୁ ଆସୁଛନ୍ତି, ସେ ବବି ବାବୁ ନ୍ୟୁଜ ଦେଖନ୍ତୁ, ମତେ କହିଲେ।